ଆଜ୍ଞା, ଯେଉଁ ଜାଗାରେ ସ୍ୱଚ୍ଛ ପରିଷ୍କାର ପାଣି ଥାଏ ସେ ଜାଗାରେ ଆଜ୍ଞା ମାଛ କମ୍ ରହନ୍ତି। ଆଉ ଯେଉଁ ଜାଗାରେ ଅପରିଷ୍କାର ଗୋଳିଆ ପାଣି ଥାଏ ସେ ଜାଗାରେ ମାଛ ଅଧିକ ବାସ କରନ୍ତି। କଥାଟି କ'ଣ କି ସାଙ୍ଗମାନେ, ଆଜିକାଲି ଦୁନିଆରେ ଯିଏ ନ୍ୟାୟବାନ, ଯିଏ ସଚୋଟ, ଯିଏ ଠିକ୍ କଥା କହେ, ଲୋକ କିନ୍ତୁ ତାଙ୍କ ପଛରେ ନଥାନ୍ତି। ଅଧିକ ଲୋକ ନଥାନ୍ତି, କିନ୍ତୁ ଯେଉଁ ଲୋକମାନେ କପଟି ଲୋକ, ଯେଉଁମାନେ ଟାଉଟର କରନ୍ତି, ମିଛ ସତ କଥା କହନ୍ତି, ବାସ୍ତବରେ ସେମାନଙ୍କ ପଛପଟେ ବହୁତ ଲୋକ ବାହାରି ପଡ଼ନ୍ତି। ଠିକ୍ ଅଛି ସାଙ୍ଗମାନେ, ନ୍ୟାୟବାନ ସଚୋଟ ଲୋକଙ୍କୁ ବିଶେଷ ଲୋକ ସପୋର୍ଟ ନ କଲେ ମଧ୍ୟ କିଛି କଥା ନାହିଁ। ଜଣେ ତ ଦେଖୁଛି ନା, ସେ ଉପରବାଲା, ଯେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ରାଜୀବ ଲୋଚନ କୌଶଲ୍ୟା ହୃଦଚନ୍ଦନ ପ୍ରଭୁ ମେରେ ରାମ। ଯିଏ ରାମ ସେଇ ଜଗନ୍ନାଥ, ସେ କାଳିଆ ଶାନ୍ତ ବଡ଼ ଠାକୁର, ସିଏ ଦେଖୁଛି ନା। ଅନ୍ୟମାନେ ସପୋର୍ଟ କଲେ ନାହିଁ, କିନ୍ତୁ ମନେ ରଖନ୍ତୁ ସାଙ୍ଗମାନେ, ଯିଏ ନ୍ୟାୟବାନ, ଯିଏ ସଚୋଟ ଲୋକ, କେହି ତା ପଛରେ ନ ବାହାରିଲେ ବି ମଧ୍ୟ ପ୍ରଭୁ ତା ପଛରେ ଅଛନ୍ତି ନା, ଭୟ କରିବାର ନାହିଁ। ମଧୁସୂଦନ ରାଓ କ'ଣ କହିଥିଲେ ମନେ ନାହିଁ ସାଙ୍ଗମାନେ? ଛୁଆବେଳେ ପାଠ ପଢ଼ିଥିଲେ, ଛବିଳ ବର୍ଣ୍ଣବୋଧ ବହିରେ ଲେଖିଥିଲେ, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଦେଖୁଛନ୍ତି ପ୍ରତିକ୍ଷଣେ। କେହି ନ ଦେଖିଲେ ମଧ୍ୟ, କେହି ନ ରହିଲେ ମଧ୍ୟ ସେ ତ ଦେଖୁଛି ନା, ସେ ନ୍ୟାୟ ଦେବା ଲୋକ। ଠିକ୍ ଅଛି, କହିବାର ତାତ୍ପର୍ଯ୍ୟ ସାଙ୍ଗମାନେ, ଆମେ ସବୁବେଳେ ନ୍ୟାୟ ମାର୍ଗରେ ରହିବା, ସତ୍ ମାର୍ଗରେ ରହିବା। କେହି ଲୋକ ନଥିଲେ ମଧ୍ୟ ସେଇ ଜଣେ ପରମେଶ୍ୱର ଯଦି ଆମ ପଛପଟେ ଅଛନ୍ତି ନା, କୌଣସି ଅସୁବିଧା ହେବନି। କ'ଣ ଆଜ୍ଞା ଠିକ୍ କହିଲି କି ନା ଭୁଲ କହିଲି? ମତାମତ ଦିଅନ୍ତୁ ନା। ରହୁଛି, ଜୟ ଶ୍ରୀରାମ।